ଘର ଭଡ଼ାକୁ ନେଇ ଉଗ୍ର ହେଲା ବିବାଦ। ମାନବିକତା ଭୁଲିଗଲେ ଘର ମାଲିକ। ଅନୁକୂଳ ତାଲଚିର ବ୍ଲକ ବାଘମରାରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ଟେଣ୍ଟ ତଳେ ରହିଲେ ନିରାଶ। କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଗସ୍ତରେ କେନ୍ଦ୍ରୀୟ ଟିମ୍। ବାତ୍ୟା ୟସ୍ରେ କେତେ ହୋଇଛି କ୍ଷତି ଆକଳନ କରୁଛନ୍ତି ସାତଜଣିଆ ଟିମ୍। ଚାଷୀଙ୍କ ସହ ଆଲୋଚନା କରିବା ସହ କ୍ଷତ ବୁଲି ଦେଖିଲେ ଅଧିକାରୀ। ତେଷଠି ଦିନ ପରେ ଦେଶରେ ଏକ ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। ଚବିଶ ଘଣ୍ଟାରେ 86,498 ନୂଆ ପଜିଟିଭ। ରାଜ୍ୟରେ ବି କମୁଛି କରୋନା। ଦିନକରେ 5,896 ନୂଆ ଆକ୍ରାନ୍ତ। ରାଜ୍ୟରେ ଟିକା ଗ୍ଲୋବାଲ ଟେଣ୍ଡର ଅନ୍ତ। ପ୍ରଧାନମନ୍ତ୍ରୀଙ୍କ ମାଗଣା ଭ୍ୟାକ୍ସିନ୍ ଘୋଷଣା ପରେ ବାତିଲ ହେବ ଟେଣ୍ଡର ପ୍ରକ୍ରିୟା। ଟିକା ବିଲ୍ଡିଂରେ ସାମିଲ ହୋଇନଥିଲେ ବଡ଼ ବଡ଼ କମ୍ପାନୀ। ବାରମ୍ବାର ତାରିଖ ଘୁଞ୍ଚାଇଥିଲେ ସରକାର। ଲୋକଙ୍କ ଆକ୍ରୋଶର ଶିକାର ହେଲା ପୋଲିସ। ପାରମ୍ପରିକ ନାଗାନାଚ ବନ୍ଦ କରିବାକୁ ଯାଇଥିଲେ ପିପିଲି ବଳଙ୍ଗା ପୋଲିସ। ଭ୍ୟାନ ଉପରକୁ ଆକ୍ରମଣ। କୋଭିଡ ନିୟମ ନ ମାନି ନାଚ ଚାଲିଥିବାରୁ ବନ୍ଦ କରିବାକୁ ଯାଇଥିଲା ପୋଲିସ। ଏବଂ ରାଜଧାନୀରେ ଜଘନ୍ୟ ହତ୍ୟାକାଣ୍ଡ। ଷ୍ଟେସନ ବଜାର ପାଖ କଦଳୀ ଗୋଦାମ ବସ୍ତିର କାର୍ତ୍ତିକ ସାହୁକୁ ଘରୁ ଡାକି ହତ୍ୟା କଲେ ଦୁର୍ବୃତ୍ତ। କଟକ ବଡ଼ ମେଡିକାଲ ନେବା ରାସ୍ତାରେ ଗଲା ଜୀବନ।